ଆମ ଦେଶରେ ତୃତୀୟ ପ୍ରଧାନମନ୍ତ୍ରୀ ହୋଇଥିଲେ ଜବାହରଲାଲ ନେହେରୁଙ୍କ ଝିଅ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ହୋଇଥିଲା 19 ନଭେମ୍ବର 1917 ମସିହାର ଆମ ଦେଶର ଉତ୍ତରପ୍ରଦେଶ ରାଜ୍ୟରେ ଏବଂ ମୃତ୍ୟୁ ଘଟିଥିଲା 31 ଅକ୍ଟୋବର 1984 ମସିହାର ନ୍ୟୁ ଦିଲ୍ଲୀରେ। ଇନ୍ଦିରା ଗାନ୍ଧୀଙ୍କ ପିତା ଥିଲେ ଜବାହରଲାଲ ନେହେରୁ ଏବଂ ମାତା ଥିଲେ କମଳା ନେହେରୁ। ଇନ୍ଦିରା ଗାନ୍ଧୀଙ୍କ ପାଠପଢ଼ା ଆମ ଦେଶର ୱେଷ୍ଟ ବେଙ୍ଗଲ, ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ଏବଂ ବାହାର ଦେଶର ଇଂଲଣ୍ଡ ଏବଂ ସୁଇଜରଲ୍ୟାଣ୍ଡରେ ଶିକ୍ଷାଗତ ହାସଲ କରିଥିଲେ। ଇନ୍ଦିରା ଗାନ୍ଧୀ 1942 ମସିହାରେ ସାମ୍ବାଦିକ ଫିରୋଜଙ୍କୁ ବିବାହ କରିଥିଲେ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ 1960ରେ ହୋଇଯାଇଥିଲା। ଇନ୍ଦିରା ଗାନ୍ଧୀଙ୍କ ପୁଅ ରାଜୀବ ଗାନ୍ଧୀ ଥିଲେ। ସେ ବି କିଛି ବର୍ଷ ପରେ ପ୍ରଧାନମନ୍ତ୍ରୀ ପଦ ହାସଲ କରିଥିଲେ। ଇନ୍ଦିରା ଗାନ୍ଧୀ ଆମ ଦେଶରେ 1966 ମସିହାଠୁ 1977 ମସିହା ପର୍ଯ୍ୟନ୍ତ 11 ବର୍ଷ ଏବଂ ଦ୍ୱିତୀୟ ଥର 1980 ମସିହାରୁ 1984 ମସିହା ପର୍ଯ୍ୟନ୍ତ 4 ବର୍ଷ ସମ୍ପୂର୍ଣ୍ଣ 15 ବର୍ଷ ଆମ ଦେଶରେ ପ୍ରଧାନମନ୍ତ୍ରୀ ପଦରେ କାର୍ଯ୍ୟକାଳିତା କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ହତ୍ୟା ଦ୍ୱାରା ହୋଇଥିଲା। ତାଙ୍କ ଅଫିସ କାର୍ଯ୍ୟାଳୟ ସ୍ଥାନରେ ତାଙ୍କରି ସିକ୍ୟୁରିଟି ଗାର୍ଡଙ୍କ ଭିତରୁ ଜଣେ ଗୁଳି କରିକି ତାଙ୍କୁ ହତ୍ୟା କରିଦେଇଥିଲା।